ପୁରୀ ଜିଲ୍ଲା କଂଗ୍ରେସ ଅଫିସରେ ଅଭାବନୀୟ ଘଟଣା। କଂଗ୍ରେସ କର୍ମୀ କଂଗ୍ରେସ ଭବନରେ ପଶିକଲେ ବ୍ୟାପକ ଭଙ୍ଗାରୁଜା। ପୁରୀ ସଦର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସୁଜିତ ମହାପାତ୍ରଙ୍କ ଟିକେଟ କଟାଯାଇ ଉମାବଲ୍ଲଭ ରଥଙ୍କୁ ଟିକେଟ ଦିଆଯିବା ପରେ ସୁଜିତଙ୍କ ସମର୍ଥକ ଉତ୍ତେଜିତ ହୋଇ ପୁରୀ ଜିଲ୍ଲା କଂଗ୍ରେସ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସମର୍ଥକମାନେ ଅଭିଯୋଗ କରିଛନ୍ତି କଂଗ୍ରେସର କିଛି ଶୀର୍ଷ ନେତା ଚଞ୍ଚକତା କରି ଯୁବନେତା ସୁଜିତ ମହାପାତ୍ରଙ୍କ ଟିକେଟ କାଟି ଦେଇଛନ୍ତି। ଏହାଦ୍ୱାରା ଯୁବ କଂଗ୍ରେସ କର୍ମୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୁଜିତ ମହାପାତ୍ର ପ୍ରାର୍ଥୀ ହେବା ପୁରୀରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖାଯାଇଥିଲା। ଆଗାମୀ ନିର୍ବାଚନରେ ଜୋରଦାର ଲଢ଼େଇ ପାଇଁ ସବୁ ନେତା କର୍ମୀ ପ୍ରସ୍ତୁତ ରହିଥିଲେ। ତେବେ କଂଗ୍ରେସର କିଛି ସ୍ୱାର୍ଥବାଦୀ ନେତା ସୁଜିତଙ୍କ ଟିକେଟ କାଟି ଜନସମର୍ଥନ ନଥିବା ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ କୌଣସି ସମ୍ପର୍କ ନଥିବା ଉମାବଲ୍ଲଭ ରଥଙ୍କୁ ଟିକେଟ ଦେଇଛନ୍ତି। ଏହାଦ୍ୱାରା ପୁରୀରେ କଂଗ୍ରେସ ଦଳର ବ୍ୟାପକ କ୍ଷତି ହେବା ସହ ନିର୍ବାଚନରେ ଦଳ ଶୋଚନୀୟ ପରାଜୟ କରିବ ବୋଲି ସୁଜିତଙ୍କ ସମର୍ଥକ କହିଛନ୍ତି। ତେବେ ଏହି ଘଟଣାକୁ ପ୍ରତିବାଦ କରି କଂଗ୍ରେସ ଭବନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସେପଟେ ଗତକାଲି ସୁଜିତ ମହାପାତ୍ର ପୁରୀ ବିଧାନସଭା ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 24 ଘଣ୍ଟା ନ ପୂରୁଣୁ ତାଙ୍କ ଟିକେଟ କଟାଯାଇ ଉମାବଲ୍ଲଭ ରଥଙ୍କୁ ଟିକେଟ ଦିଆଯିବା ଦୁର୍ଭାଗ୍ୟଜନକ ବୋଲି ସୁଜିତଙ୍କ ସମର୍ଥକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।